ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମସରୁମ୍ ମସଲା ତିଆରି କରିବି, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ତିଆରି କରି ଖାଇ ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ମସରୁମ୍କୁ ଭଲସେ ଧୋଇକି ମୁଁ ଗୋଟେ ମସରୁମ୍କୁ ଏମିତି ଚାରି ଫାଳ ଲେଖା କରି କାଟି ନେଇଛି। ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ଜିରା, ସୋରିଷ ନେଇଯାଇଛି। ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି ଏମିତି ଚୁନ ଚୁନ କରି କାଟି ନେଇଛି। ଏଠି କିଛି ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ନେଇଛି ତେଜପତ୍ର ଗୋଟେ, ଦୁଇଟା ଗୁଜୁରାତି, ଛୋଟ ଛୋଟ 2 ଖଣ୍ଡ ଡାଲଚିନି। ଏଠି ମୁଁ ଶୁଖିଲା ପାଉଡ଼ର ନେଇଛି, ଚିଲି ପାଉଡ଼ର, କସୁରୀ ମେଥି, ହଳଦୀ ପାଉଡ଼ର, ଚିକେନ୍ ମସଲା, ଲୁଣ। ଆଉ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ରସୁଣ ନେଇଛି, ଅଦା ନେଇଛି, ଜିରା, 2ଟା ଶୁଖିଲା ଲଙ୍କା। ଏବେ ମୁଁ ମସଲାକୁ ରେଡ଼ି କରିନେବି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି କାଟି ରଖିଥିବା ବଡ଼ ପିଆଜ, ରସୁଣ, ଅଦା, ଜିରା, 2ଟା ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ ଖଣ୍ଡ କରି ଦେଇଦେବେ। ତାପରେ ଏଠି ଯେଉଁ ମୁଁ ମସଲା ରଖିଥିଲି, ତେଜପତ୍ର, ଗୁଜୁରାତି, ଡାଲଚିନି ଦେଇ ଦେଇକି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଗୋଟେ ଭଲ ପେଷ୍ଟ ବନେଇଦେବି। ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ପ୍ୟାନରେ ଅଏଲ୍ ଦେଇ ଦେଇଛି, ଅଏଲ୍ ବି ଗରମ ହେଇଗଲାଣି। ମୁଁ ଏବେ ମସରୁମ୍ ଗୁଡ଼ିକୁ ଭାଜି ନେବି। ମସରୁମ୍ରେ ଏଠି ହଳଦୀ ଆଉ ଲୁଣ ଦେଇକି ତାକୁ ଭଲସେ ଭାଜି ନେବି। ଦେଖନ୍ତୁ, ମୋର ଏଠି ଭଜା ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୋର ଏଠି ଭଜା ରେଡ଼ି ହେଇଗଲା। ଏବେ ମୁଁ ସେମ୍ ସେଇ ପ୍ୟାନରେ ଅଏଲ୍ ଦେଇଦେଲି। ଅଏଲ୍ ଏବେ ଟିକେ ଗରମ ହେଇଗଲାଣି। ଏବେ ମୁଁ ଜିରା ଆଉ ସୋରିଷ ଦେଇଦେଲି। ଜିରା ସୋରିଷ ଟିକେ ଭଲସେ ଫୁଟିଗଲେ ମୁଁ ଏବେ ତାକୁ ପିଆଜ ଏଠି ଆଡ଼୍ କରିନେବି। ଦେଖନ୍ତୁ, ଏବେ ମୁଁ ପିଆଜ ଆଡ଼୍ କରି ନେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ସେଠି ମସଲା ଆଡ଼୍ କରିନେବି। ଦେଖନ୍ତୁ, ମୋର ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏଠି ମୁଁ ମସଲା ଆଡ଼୍ କରିନେଲି। ମସଲାକୁ 3ରୁ 4 ମିନିଟ୍ ଟିକେ କଷି ନେବେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଏଠି 3ରୁ 4 ମିନିଟ୍ ଟିକେ କଷା ହେଇଗଲାଣି। ଏବେ ମୁଁ ଶୁଖିଲା ପାଉଡ଼ର ସବୁ ଆଡ଼୍ କରିନେବି। ଏବେ ମୁଁ ଶୁଖିଲା ପାଉଡ଼ର ଦେଇ ତାକୁ ଭଲସେ ମସଲାକୁ କଷି ନେବି। ଏମିତି ମସଲାକୁ କଷି ନେବେ ଯେମିତି ତେଲଟା ଉପରକୁ ଦେଖାଯିବ। ଉପରକୁ ଆସିଗଲେ ଜାଣିବେ ଯେ ମସଲା କଷି ହେଇଗଲାଣି। ଦେଖନ୍ତୁ, ଏଠି ମୋର ମସଲା ଅଲରେଡ଼ି ହେଇଗଲାଣି। ମୁଁ ଏଠି ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିଦେଇକି ଆଉ 3ରୁ 4 ମିନିଟ୍ କଷି ନେଲି। ଦେଖନ୍ତୁ, ତେଲ କେମିତି ଉପରକୁ ପଳେଇ ଆସିଲାଣି, ମୋର ମସଲା ହେଇଗଲାଣି। ଏବେ ମୁଁ କସୁରୀ ମେଥି ଦେଇଦେଲି। କସୁରୀ ମେଥି ଦେଇକି ଆଉ 2ରୁ 3 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ମୋର ଏବେ ହେଇଗଲାଣି। ଏବେ ମୁଁ ମସରୁମ୍ ଦେଇଦେଲି। ମସରୁମ୍ ଦେଇକି ତାକୁ ଭଲସେ ଆଉ 5ରୁ 7 ମିନିଟ୍ କଷି ନେବା, କାରଣ ମସଲା ଅଲରେଡ଼ି କଷି ହେଇଯାଇଛି, ମସରୁମ୍ ବି ଭଜା ହେଇଯାଇଛି। ତେବେ 5ରୁ 7 ମିନିଟ୍ ଟିକେ କଷି ନେବା। ଦେଖନ୍ତୁ, ମୋର କଷା ରେଡ଼ି ହେଇଗଲା। ମୁଁ ଏବେ ଏଠି ପାଣି ଦେଇଦେଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କାରଣ ଆମେ ଏଠି ରୁଟିରେ ଖାଇବୁ, ସେଥିପାଇଁ ମୁଁ ପାଣି ସେଇ ହିସାବରେ ଦେଲି। ଆପଣ ଯଦି ଭାତରେ ଖାଇବେ, ଆଠୁ ଟିକେ ଅଧିକ ଦେଇପାରିବେ। ଦେଖନ୍ତୁ, ତାକୁ ଏବେ ମୁଁ ଗୋଟେ ଢକ୍କନ ଦେଇଦେବି। ଢକ୍କନ ଦେଇଦେବି, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି 1ରୁ 2 ମିନିଟ୍। ଦେଖନ୍ତୁ, ମୋର ଏବେ ଫୁଟି ଆସିଲାଣି। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ମୋର ଛତୁ ମସଲା ରେଡ଼ି ହେଇଗଲାଣି। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ୟମି ଦେଖାଯାଉଛି, ଖାଇବାକୁ ମଧ୍ୟ ଭଲ ଲାଗିବ। ଏମିତି ଗରମ ଗରମ ସର୍ଭ କରିଦିଅନ୍ତୁ, ରୁଟି କିମ୍ବା ଭାତ ସହିତ ଖାଇନେବେ।